ନମସ୍କାର। ମାଣବସାରେ ଚିତା ପକାଇବା ପାଇଁ ଫାଷ୍ଟ ମୁଁ ମାଟିର କଡ଼େଇ ଧରିକି ପଳେଇ ଆସିଥିଲି ଲିପିବା ପାଇଁ। ଲିପାଲିପି କରିସାରିକି ତାକୁ ଶୁଖିବାକୁ ଛାଡ଼ି ଦେଇକି ଘର ଭିତରକୁ ପଳେଇଥିଲି। ଫାଷ୍ଟ ଖଟୁଲିକି ମୁଣ୍ଡିଆ ମାରିକି ଫାଷ୍ଟ ଖଟୁଲିରେ ଚିତା ପକାଇବା ଷ୍ଟାର୍ଟ କରିଦେଇଥିଲି। ଖଟୁଲିରେ ଚିତା ପକାଇ ସାରିକି ମୁଁ ଗୋଟେ ବଡ଼ ପଦ୍ମଟେ ଆଙ୍କି ଦେଇଥିଲି ମାଆଙ୍କର ବସିବା ସ୍ଥାନରେ। ଆଉ ତାପରେ ଆସିଯାଇଥିଲି ବାହାରକୁ ଆଉ ସବୁ ଦୁଆର ମୁହଁରେ ଗୋଟେ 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 ସୁନ୍ଦର ସୁନ୍ଦର ଚିତା ପକାଇବାରେ ଲାଗିଯାଇଥିଲି। ଆଉ ଏମିତି ଚିତା ପକାଇ ପକାଇ ମୁଁ ପୁରା ଅଧା ଚିତା ପକାଇ ସାରିଥିଲି ଆଉ ଅଧା ପକାଇଲା ଭିତରେ ହେଇଯାଇଥିଲା ରାତି। ଆଉ ରାତି ହେଲେ ବି ମୋ କାମ ଅଟକିବାର ନାହିଁ। ମୁଁ ଲାଷ୍ଟକୁ ତୁଳି ଧରିକିନା ଚିତା ପକାଇବାରେ ଲାଗିଯାଇଥିଲି। ଆଉ ମୋର ଏପଟେ ଚିତା ପକା ଜୋରସୋରିଆ ଚାଲିଛି ଆଉ ମୋ ମା ଆଉ ମୋ ବୋଉ ମିଶିକି ପିଠା କରିବାରେ ଜୋରସୋରରେ ଲାଗିଯାଇଛନ୍ତି। ଆଉ ଏଇଠି ସରିଗଲା ଫାଇନାଲି ମୋର ଚିତା ପକା। ଭଗବାନ, ଚିତା ପକେଇ ପକେଇ ମୁଁ ତ ଆଜି ପୁରା ଥକି ସାରିଲିଣି। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୋର ସବୁ ଚିତା ଗୋଟି ଗୋଟି। ଆଉ ସମସ୍ତେ ଆପଣମାନେ ମୋତେ କମେଣ୍ଟରେ କହିବେ କେଉଁ ଚିତାଟା ମୋର ବେଶୀ ଭଲ ଲାଗୁଛି। ଏବେ ଚାଲନ୍ତୁ, ଧୀରେ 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 ଘର ଭିତରକୁ ଏଣ୍ଟ୍ରି କରିବା ଆଉ ସବୁ ଚିତା ମୁଁ ଗୋଟି ଗୋଟି ଆପଣମାନଙ୍କୁ ଦେଖେଇବି। ଏଇଟା ଯେହେତୁ ମୁଁ ଲାଷ୍ଟରେ ବନେଇଥିଲି, ତ ଏଇଟା ଟିକେ ଶୁଖିନି। ଏଇସବୁ ଚିତାରୁ ଅଧା ଚିତା ମୁଁ ହାତରେ ପକେଇଛି ଆଉ ଅଧା ଚିତା ମୁଁ ତୁଳିରେ ପକେଇଛି। ଆଉ ତୁଳିରେ ଚିତା ପକାଇବା ଏତେ ସହଜ, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଜାଣିଲି। ଆଉ ବହୁତ ଜଲ୍ଦି ଜଲ୍ଦି ବି ହେଇଯାଉଛି। ତ ନେକ୍ସଟ ଟାଇମ୍ଠୁ ମୁଁ ଯେତେବେଳେ ବି ଚିତା ପକାଇବି, ତୁଳିରେ ଚିତା ପକାଇବି, ତାକି ସେଇଟା ଜଲ୍ଦି ହେବ ଆଉ ସୁନ୍ଦର ବି ହେବ। ଏବେ ମୁଁ ରହୁଛି। ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।